काली चतुर्थ पर्याय निर्वाचन जून एक शेष पर्याय निर्वाचन एवं समस्त नजर रही वर्तमान उपकूल ओडिशा उपरे उपकूल ओडिशा रे समीकरण एथर किसी परिवर्तन सामना को आसुची कि नहीं विशेषकर जदि आम टे बालेश्वर लोकसभा आसन उपर फोकस करवा बालेश्वर को नहीं बहु दिन अंकगणित आरंभ हो सारी एवं बालेश्वर आप भलकर जानते बीजेडी प्रार्थी एथर अन्य दलर आसी माने बीजेपी जी तुंग प्रार्थी तुंग नेता थिले लेखाश्री सामंत सिंघार से एथर बीजेडी रे जॉइन करिछंती एवं बीजेडी सेठारे तांकु प्रार्थी करिछि बालेश्वर संसदीय क्षेत्र पाई अन्य पक्षर देखिबा को गले प्रताप षडंगी जे गत थर मध्य सांसद हिसाब रे मंत्री हिसाब रे राष्ट्रमंत्री पाहिया पाई थिले प्रताप षडंगी तांकु एथर बीजेपी पुणि थर प्रार्थी करिछि एवं अन्य पक्षरे कांग्रेस रे जे भेटरान अछंती श्रीकांत जेना से वर्तमान कांग्रेस रु इस दिन ग्याप परे पुणि थर निर्वाचनी रणांगण रे या भितरे ए तीनी जनक भितरे महा मुकाबला हेबो बोली आकलन रहुची बालेश्वर रे केउ दल निजर पतियारा देखैबो कहरा तीनी जन भितरे वर्तमान बिग फाइट देखिबा को जाउची पूरा राज्य लेखाश्री सामंत सिंघार वर्सेस प्रताप षडंगी वर्सेस श्रीकांत जेना जदि आम देखा लेखाश्री सामंत सिंघार कठु आरंभ करबा बीजेडी तांकु सांगठनिक प्रभाव बलरे लेखाश्री सामंत सिंघार प्रार्थी होती और बीजेडी जमी भाव से संगठन रही लेखाश्री सामंत सिंघार भोट्रे के दूर कनवर्ट करता नजर रही कहीं लेखाश्री सामंत सिंघार कथ जी कह बालेश्वर बहु जड़े महिला कैंडिडेट हिसाब से बीजेडी प्रार्थी करु पूर्व जमी भाव में बीजेपी से हे तो बीजेपी थी परवर्त समय जो बीजेडी जॉइन कले से कहला कि ग्राउंड में कर्मी मैंने मात्र आपण पारिना हुए तो तार गोटे खराब इंपैक्ट पड़ी पारे यही नहीं कि भी चर्चा आकलन वर्तमान बालेश्वर रे अन्य पक्ष प्रताप षडंगी कथा जदि कह बीजेपी रे से जड़े टाणुआ नेता हिसाब से परिगणित ए 2019 से सांसद भाव में निर्वाचित होते राष्ट्रमंत्री पाया मिली गुरुत्वपूर्ण दायित्व मिली से मोदी प्रिय नेता हिसाब से अभिहित अभिज्ञ संगठक निराडंबर जीवनशैली जहाँकि लोकंर अतिक अधिक प्रिय करथर पुणि थे निर्वाचन मैदान को ओह्लाई बीजेपी एवं बीजेपी आशा रखुची गत थर जो भोट मार्जिन थिला माने पाखापाखी 13,000 जमी भाव भोट मार्जिन थिला ताठारु जथेष्ट अधिक रहिबो एथर बीजेपी भोट मार्जिन एवं बीजेपी सेठारे जितापट हासिल करिबो श्रीकांत जेना कथा कहिले कांग्रेस टाणुआ नेता वरिष्ठ संगठक पूर्वतन सांसद ए समस्त भितर जिते आम सिमिलारिटी कथ कहे श्रीकांत जेना राज्य राजनीति में श्रीकांत जथेष दबदबा रही गोटे निर्दिष्ट संगठन अच्छी 2014 से सांसद भाव में निर्वाचित होते जमी भाव में बीजेडी बीजेपी लड़े रु हुए तो कांग्रेस से फायदा नहीं पारे एक भी नहीं चर्चा आकलन कांग्रेस सेठे भोट बैंक निजर बढ़े पारे बीजेडी बीजेपी लड़े रु जदि देखा ये त्रिमुखी लड़े भितर आउ जन कथ भी आम चर्चा को आनी जे होती खारबल स्वईं तुम्हें नहीं कि भी चर्चा आकलन वर्तमान बालेश्वर संसदीय क्षेत्र में विशेष भाव में त्रिमुखी लड़े भितर लेखाश्री सामंत सिंघार बीजेडी प्रताप षडंगी बीजेपी एवं श्रीकांत जेना कांग्रेस रु प्रार्थी होती लेखाश्री सामंत सिंघार भर्सेस प्रताप षडंगी भर्सेस श्रीकांत जेना तीन जनकर निजस्व संगठन अच्छी किंतु अन्य पक्ष लेखाश्री को ग्राउंड रे केते दूर बीजेडी रो कर्मी माने अपणैछंती ता समय कहिबो जनता केते दूर अपणैछंती ता समय कहिबो किंतु बीजेपी निहाती भाव में निजर बेस को आहुरी बढ़ेबा को चेष्टा करूछि प्रताप षडंगी नेतृत्व रे एवं श्रीकांत जेना बी नछोड़ बंधा अच्छा बीजेडी बीजेपी लड़े रो से फायदा ने वर्तमान आकलन रहुछि आमे नहीं अधिक चर्चा करिबा सहयोगी सत्यजित सेनापति आम सहित अच्छा सत्यजित आपंठ जानवाक चाहिए ग्राउंड में जो तीन प्रमुख दल आम वर्तमान सीधा सड़क सामने अच्छा आपण को कौन लगुच वर्तमान समीकरण कौन बालेश्वर देखु बंता जदि देखा आम पूर्व विषय आलोचना करूँ बालेश्वर लोकसभा क्षेत्र में जब आप देखिए 2009 प्रार्थी ये बदलुं जो मैंने विजयी होती ये दल रोटेसन हो रिपीट होना आप देखिए 2009 श्रीकांत जेना जीतिले 2014 रवींद्र जेना जीतिले विजु जनता दल 2019 प्रताप षडंगी जीतिले भारतीय जनता पार्टी तेणु ये कंटिन्यू कांग्रेस बीजेडी बीजेपी एभली भाव में हो पूर्व जदि देखा खारल स्वाई दुई थर रिपीट होता है कि देखिए जे कंटिन्यू ये रोटेसन हो लास्ट
ନେକ୍ସଟ ତିନି ଇଲେକ୍ସନକୁ ଯଦି ଆମେ ଦେଖିବା ଏବଂ ଲକ୍ଷ୍ୟ କରାଯାଇଛି ଆପଣ 2019ର ଦେଖନ୍ତୁ 2014 ଦେଖନ୍ତୁ ଲକ୍ଷ୍ୟ କରାଯାଇଛି 1.5 ଲକ୍ଷରୁ 2 ଲକ୍ଷ ଭୋଟ ଇଏ ହେଉଛି ଦଳ ନାଁରେ ରହିଛି ଆପଣ ଯେକୌଣସି ଦଳର ପ୍ରାର୍ଥୀ ହୁଅନ୍ତୁ ଭାରତୀୟ ଜନତା ପାର୍ଟିରୁ ଯିଏ ହୁଅନ୍ତୁ ବା ବିଜୁ ଜନତା ଦଳରୁ ଯିଏ ହୁଅନ୍ତୁ ବା କଂଗ୍ରେସରୁ ଯିଏ ହୁଅନ୍ତୁ ଇଏ ଭୋଟଟି ସାଧାରଣତଃ ଏମ୍ପି ପ୍ରାର୍ଥୀଙ୍କ ପାଖକୁ ଆସିଥାଏ ଇଏ ହେଉଛି ଦଳର ଭୋଟ ଏହାପରେ ଯଦି ଆମେ ବିଚାର କରିବା ଯେ ଆପଣ ଦୁଇଟି ସ୍ଥାନରେ 2014ର ନିର୍ବାଚନକୁ ଦେଖିବେ 2019ର ନିର୍ବାଚନ ଦେଖିବେ ବିଜୟ ପ୍ରାର୍ଥୀ 4 ଲକ୍ଷରୁ ଏଭବ ଭୋଟ ପାଇଲେ ବିଜୟ ହେଉଛନ୍ତି ଯଦି ବା 2019ରେ ଗୋଟେ କଡ଼ା କଣ୍ଟେଷ୍ଟ ହୋଇଥିଲା ଏବଂ ମାତ୍ର 12-13 ହଜାର ଭୋଟରେ ପ୍ରତାପ ଷଡ଼ଙ୍ଗୀ ବିଜୟ ହୋଇଥିଲେ କିନ୍ତୁ 4 ଲକ୍ଷରୁ ଅଧିକ ଭୋଟ ଆବଶ୍ୟକ ରହିଛି ସାଧାରଣ ଭାବରେ ଯଦି ଆମେ କାଲକୁଲେସନ୍ କରିବା ରାଜନୈତିକ ବିଶେଷଜ୍ଞମାନଙ୍କ ମତ ନେବା 4 ଲକ୍ଷରୁ ଅଧିକ ଭୋଟ ଆବଶ୍ୟକ ହେବ କାରଣ 19 ଲକ୍ଷ ଟୋଟାଲ ଭୋଟର ଏବଂ ତା ଭିତରୁ ଆପଣ ଯଦି ଦେଖିବେ ଯେ ପାଖାପାଖି ଆମେ ବାଲେଶ୍ୱରରେ ଦେଖିଛୁ ଯେ 13-14 ଲକ୍ଷ ଭୋଟିଂ ହେବ ତେଣୁକରି ଇଏ 4-5 ଲକ୍ଷ ଆବଶ୍ୟକ ପଡ଼ିଯିବ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ଜିତିବା ପାଇଁ ଏଠି କଥା ହେଉଛି ଯେ 3 ଜଣ ପ୍ରାର୍ଥୀ ରହିଛନ୍ତି 3 ଜଣ ପ୍ରାର୍ଥୀଙ୍କ ପାଇଁ ଆପଣ ଦେଖିବେ ଯେ 3 ଦଳର ଯେଉଁ ବରିଷ୍ଠ ନେତା ରହିଥିଲେ ସେମାନେ ପ୍ରଚାର କରିଛନ୍ତି ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନିଜେ ଆସି ପ୍ରଚାର କରିଛନ୍ତି ତା ସହିତ ଅନ୍ୟ ନେତୃତ୍ୱମାନେ ମଧ୍ୟ ପ୍ରଚାର କରିଛନ୍ତି ବିଜେଡ଼ି ପାଇଁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରିଛନ୍ତି ଏବଂ ଦଳର 2 ନମ୍ବର ଭିକେ ପାଣ୍ଡିଆନ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ସେଭଳି କଂଗ୍ରେସ ପାଇଁ ମଧ୍ୟ ଦେଖିବେ ଖଡ଼ଗେ ଆସିକି ପ୍ରଚାର କରିଥିଲେ ଏବଂ ରାହୁଲ ଗାନ୍ଧି ମଧ୍ୟ ଗତକାଲି ଆସିଥିଲେ ତେଣୁ ଏ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ଯେ 3 ଦଳର ହେଭିୱେଟ୍ଙ୍କର ପ୍ରଚାର ସରିଛି ମାହୋଲ କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଇଛି ଆ ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଲେଖାଶ୍ରୀ ସାମନ୍ତସାର ହେଉଛନ୍ତି ଏଠି ନୂଆ ପ୍ରାର୍ଥୀ ପ୍ରଥମ କରି ଯଦି ବା ରାଜନୀତିରେ ତାଙ୍କର ପରିଚୟ ଅଛି ରାଜ୍ୟ ରାଜନୀତିରେ ସମସ୍ତେ ଜାଣିଛନ୍ତି ସିଏ ଦଳ ପରିବର୍ତ୍ତନ କରୁଛନ୍ତି ସିଏ ଅଲଗା କଥା କିନ୍ତୁ ଆପଣ ଦେଖିବେ ଯେ ନିର୍ବାଚନ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାରେ ସିଏ ହେଉଛନ୍ତି ପ୍ରଥମ ତାଙ୍କର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଏବଂ ଏ କ୍ଷେତ୍ରରେ ତାଙ୍କ ଏଗେନଷ୍ଟରେ ଯେଉଁମାନେ ରହୁଛନ୍ତି ସିଏ ହେଉଛନ୍ତି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କଥା ହଉ ବା ଶ୍ରୀକାନ୍ତ ଜେନା କଥା ହଉ ଏ 2 ଜଣଙ୍କ କଥା ଦେଖିବାକୁ ଗଲେ 2 ଜଣ କେନ୍ଦ୍ରର ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ଏବଂ ବାରମ୍ବାର ବିଜୟୀ ମଧ୍ୟ ହୋଇଛନ୍ତି ବିଧାନସଭା ପାଖରୁ ଆରମ୍ଭ କରି ଲୋକସଭାର ତାଙ୍କର ଏକ୍ସପିରିଏନ୍ସ ଅଛି ତ ଏଇ 2 ଜଣ ଏକ୍ସପିରିଏନ୍ସ ତ ଆଗରେ ଯେତେବେଳେ ଜଣେ ନବାଗତା ରହୁଛନ୍ତି ଏବଂ ତା ସହିତ ମହିଳା ଚେହେରା ବି ରହୁଛନ୍ତି ଆଚ୍ଛା ସେ କ୍ଷେତ୍ରରେ ସତ୍ୟଜିତ ଆପଣ ତ ଗ୍ରାଉଣ୍ଡରେ ଦେଖୁଥିବେ ବିଜେଡି ତାର ସଂଗଠନକୁ ପୁରାପୁରି ସୁଦୃଢ଼ କରିଛି କାହିଁକିନା ରବୀନ୍ଦ୍ର ଜେନା ସେଠୁ ସାଂସଦ ହୋଇଥିଲେ ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ଛାପ ଛାଡ଼ିଛି ବର୍ତ୍ତମାନ ପୁରାପୁରି ବିଜେଡି ଚେଷ୍ଟା କରିବ କି ବାକି 2 ନିର୍ବାଚନ ମଣ୍ଡଳୀ ମଧ୍ୟ ନିଜ ଅକ୍ତିଆରକୁ ଆଣିବ ଏବଂ ଓଭରଅଲ୍ ଲୋକସଭାକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିବ ଏସବୁ ଭିତରେ ଏ ଟକ୍କରେ ମାର୍ଜିନ୍ କେତେ କ'ଣ ଗ୍ୟାପ୍ ରଖିବ ଦେଖନ୍ତୁ ଯଦି ଆମେ ଦେଖିବା ଯେ 2019 ନିର୍ବାଚନରେ 4ଟି ଆସନ ବିଜୁ ଜନତା ଦଳ ଜିତିଥିଲା ଏବଂ 3ଟି ଆସନରେ ଭାରତୀୟ ଜନତା ପାର୍ଟି ଦଖଲ କରିଥିଲା 3ଟି ଆସନ ଯଦି ଦେଖିବା ଯେ ବାଲେଶ୍ୱର ସଦର ଏବଂ ନୀଳଗିରି ତା ସହିତ ବଡ଼ସାହି ଏ 3ଟିରେ ବିଜେପି ଜିତିଥିଲା ଅନ୍ୟ ଯେଉଁ 4ଟି ଆସନ ରହିଲା ଯେଉଁଠିକି ବସ୍ତା ରହୁଛି ଜଳେଶ୍ୱର ରହୁଛି ଭୋଗରାଇ ରହୁଛି ରେମୁଣା ରହୁଛି ଏ 4ଟିରେ ବିଜୁ ଜନତା ଦଳ ହାତକୁ ଏ ଆସନ ଯାଇଥିଲା ତେବେ ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ କହିଲେ ଯେ 5ଟିରେ ଦଖଲ ଅଛି ଯେହେତୁ ପରବର୍ତ୍ତୀ ବର୍ଷେ ପରେ ଉପନିର୍ବାଚନ ହେଲା ଉପନିର୍ବାଚନ ସମୟରେ ସେଠି ବାଜି ମାରିନେଲା ବିଜୁ ଜନତା ଦଳ ଇଏ ହେଉଛି କାଲକୁଲେସନ୍ ଥିଲା ତେଣୁ ଏବେ ବର୍ତ୍ତମାନ ଆପଣ କହୁଛନ୍ତି ଲେଖାଶ୍ରୀକୁ ଦେଖନ୍ତୁ ଆମେ ସେ ସମାନ ପ୍ରଶ୍ନ ପଚାରିଥିଲୁ ଯେ ଆପଣ ନୂଆ ପ୍ରାର୍ଥୀ ଆପଣଙ୍କ ଏଗେନ୍ଷ୍ଟରେ 2 ଜଣ ଭେଟରାନ୍ ପ୍ରାର୍ଥୀ ରହୁଛନ୍ତି ଆପଣ କେମିତି ଲଢ଼ିବେ ସିଏ ଯାହା କହିବା କଥା କେବଳ ସିଏ ନୁହଁ ରାଜନୈତିକ ସମୀକ୍ଷକ କହିବା କଥା ଯେ ବିଜୁ ଜନତା ଦଳରେ ଗୋଟେ ବେସ୍ ଭୋଟ୍ ରହିଛି ଗୋଟେ ସଂଗଠନ ଭୋଟ୍ ରହିଛି ଆମେ ଦେଖିଛୁ ଆପଣ 7ଟି ନିର୍ବାଚନ ମଣ୍ଡଳୀରେ ଦେଖିବେ ଯେତେବେଳେ ମଧ୍ୟ 2019ରେ ମଧ୍ୟ ଆମେ ଦେଖିବା ଯେ 3ଟି ଆସନରେ ବିଜେପି ଜିତିଲା କିନ୍ତୁ ଅନ୍ୟ ଜାଗାରେ ଅନ୍ୟ 3ଟି ଆସନ ଦେଖିବେ କଂଗ୍ରେସ 2 ନମ୍ବର ରହିଲା ଏବଂ ସବୁ 7ଟି ଯାକ ଆସନରେ ଯିଏ ବି ପ୍ରାର୍ଥୀ ଜିତିଛନ୍ତି ସେ ବିଜୁ ଜନତା ଦଳ ସହିତ ତାଙ୍କର ଫାଇଟ୍ ହେଇଛି ଅର୍ଥାତ୍ ବିଜେଡ଼ିର ସବୁ ଜାଗାରେ ଭୋଟ୍ ରହିଛି ଏକଥା ସ୍ପଷ୍ଟ ରହିଛି ତେଣୁ ଗୋଟେ ଭଲ ସଂଗଠନ ଗୋଟେ ବେସ୍ ରହିଛି ଗୋଟେ ଭୋଟ୍ ବ୍ୟାଙ୍କ ରହିଛି ଆପଣ ଯଦି ଦେଖିବେ ଯେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ବିଜୁ ଜନତା ଦଳକୁ ଗୋଟେ ପକେଟ୍ ଭୋଟ୍ ରହିଛି ଯେଉଁ ପକେଟ୍ ଭୋଟ୍ଟି ଆସେ ଯେଉଁଟା ହିଁ ଫାଇଦା ହେବ ଏବଂ ସେହି ସଂଗଠନ ଆଧାରରେ ଦଳ ଆକଳନ କରୁଛି ଯେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କଥା କହିବା ଶ୍ରୀକାନ୍ତ ଜେନା ଜଣେ ସଂଗଠକ ହିସାବରେ ପରିଚିତ ଭେଟରାନ୍ ତାଙ୍କର ଅଭିଜ୍ଞତା ଅଛି ପୂର୍ବରୁ ମଧ୍ୟ ସେ ରାଜ୍ୟ ରାଜନୀତିକୁ ଭଲକରି ପରଖିଛନ୍ତି 2009 ନିର୍ବାଚନ କଥା କହିଲେ ସେତେବେଳେ ବି ସେ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ ଅନ୍ୟ ବେସ୍ ସେହି ହିସାବରେ ଯେମିତି ଆପଣ କହୁଥିଲେ 3ଟି ସେହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦ୍ୱିତୀୟ ପୋଜିସନରେ ଥିଲା ତ ବର୍ତ୍ତମାନ ଶ୍ରୀକାନ୍ତ ଜେନାଙ୍କୁ ଆୟୁଧ କରି ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ କଂଗ୍ରେସ କେମିତି କ'ଣ ଏ 2 ଦଳର ଗଣ୍ଡଗୋଳିଆ ସ୍ଥିତିରୁ ଫାଇଦା ନେବାକୁ ଚେଷ୍ଟା କରିବ
ଦେଖନ୍ତୁ, ନବଜ୍ୟୋତି ପଟ୍ଟନାୟକ ଯେତେବେଳେ 2019ରେ ପ୍ରାର୍ଥୀ ହେଲେ ଶ୍ରୀକାନ୍ତ ଜେନା ଛିଡ଼ା ହେଲେ ନାହିଁ। ଶ୍ରୀକାନ୍ତ ଜେନା ଭଲ ଭୋଟ ପାଇଥିଲେ 2014ରେ, କିନ୍ତୁ 2019 ବେଳକୁ କଂଗ୍ରେସର ଭୋଟ କମିଲା। କାରଣ ଶ୍ରୀକାନ୍ତ ଜେନାଙ୍କର ସେ ଜଣେ ଦକ୍ଷ ରାଜନେତା ଏବଂ ସେ ଯେତେବେଳେ ଏଠି ଆସିକି କାମ କରିଥିଲେ, ସାଂସଦ ଭାବରେ ରହିଥିଲେ, ଗୋଟେ ସଂଗଠନ ବନେଇଥିଲେ, କିନ୍ତୁ ପରବର୍ତ୍ତୀ ସେତେବେଳେ ନବଜ୍ୟୋତି ପଟ୍ଟନାୟକ ଆସିଲେ ହୁଏତ ଯାହା କୁହାଗଲା ଯେ ସେ ପୁରୁଣା ସଂଗଠନକୁ ସେ ସେତେ ଆକ୍ଟିଭ୍ କରିପାରେନି। ଏଥର ଦେଖନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା ଯଦି କହିବା ଯେ ସିଏ ତାଙ୍କୁ ଆମେ ଯାହା ଦେଖିଲୁ ଯେ ସିଏ ତାଙ୍କର ସେ ପୁରୁଣା ସଂଗଠନକୁ ପୁଣି ଥରେ ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି, ଯଦି ବା ତାଙ୍କ ସାମ୍ନାରେ କିଛି ଚ୍ୟାଲେଞ୍ଜ ରହୁଛି। କିନ୍ତୁ ସବୁବେଳେ ଉତ୍ତର ବାଲେଶ୍ୱରକୁ ଯଦି ଆମେ ଦେଖିବା, ସାଧାରଣତଃ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏଇ ଅଞ୍ଚଳଗୁଡ଼ିକ ଦେଖିବା, ସେ ଅଞ୍ଚଳଗୁଡ଼ିକରେ ସାଧାରଣତଃ କଂଗ୍ରେସର ଦବଦବା ମଧ୍ୟ ରହିଛି, କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ରହିଛି। କେବଳ ସେତିକି ନୁହେଁ, ଆପଣ ବିଧାନସଭାରେ ମଧ୍ୟ ଦେଖିବେ, ଏଇ ଯେଉଁ ମୁଁ ତିନୋଟି ଆସନ କଥା କହୁଛି, ଏଠି କଂଗ୍ରେସ ମଧ୍ୟ ଭଲ ଫାଇଟ୍ କରିବ। ତେଣୁ ଏଇ ଅଞ୍ଚଳରେ ଆଶା ରହିଛି ଯେ କଂଗ୍ରେସ ପ୍ରତି ହୁଏତ କଂଗ୍ରେସ ଭଲ ଫାଇଟ୍ କରିବ। ଦ୍ୱିତୀୟ କଥା ହେଉଛି, ଶ୍ରୀକାନ୍ତ ଜେନାଙ୍କ ପାଖରେ ଦେଖନ୍ତୁ ଷ୍ଟ୍ରାଟେଜି ରହିଛି, ସଂଗଠନ ରହିଛି, ଏବଂ ଶ୍ରୀକାନ୍ତ ଜେନା ଯେହେତୁ 5 ବର୍ଷରେ ବିଭିନ୍ନ କାମ କରୁଥିଲେ, ତାଙ୍କର ଆପଣ ଦେଖିବେ ନିର୍ବାଚନ କ୍ୟାମ୍ପେନ୍ ପୁରା ରହିଥିଲା ଯେ ସିଏ 5 ବର୍ଷ ତାଙ୍କର ଯେଉଁ ପର୍ଫର୍ମାନ୍ସ ରହିଥିଲା ସେ ପର୍ଫର୍ମାନ୍ସକୁ ନେଇକି ତାଙ୍କୁ ଲୋକ ସମର୍ଥନ କରନ୍ତୁ। ତେଣୁ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀକାନ୍ତ ଜେନାଙ୍କ କଥା ଯଦି ଆମେ କହିବା ଯେ ସିଏ ତାଙ୍କର ନିର୍ବାଚନ କ୍ୟାମ୍ପେନ୍ ଚଲେଇଛନ୍ତି ଏବଂ ଆଶାବାଦୀ ମଧ୍ୟ ରହିଛନ୍ତି ଯେ ବାଲେଶ୍ୱର ଯେଉଁ ଡେଭଲପମେଣ୍ଟ କରିଥିଲେ ତା କରିବେ, କିନ୍ତୁ ତା ଭିତରେ ଚ୍ୟାଲେଞ୍ଜ ରହୁଛି। କାରଣ 10 ବର୍ଷ ସେ ବାଲେଶ୍ୱର ଗ୍ୟାପ୍ ରହିଥିଲେ, 10 ବର୍ଷ ଆକ୍ଟିଭ୍ ନଥିଲେ ବାଲେଶ୍ୱରରେ, ତେଣୁକରି ପୁରୁଣା ସଂଗଠନକୁ ସେ କେତେ ମାତ୍ରାରେ ଜୀବିତ କରିପାରିଛନ୍ତି, ପୁଣି ସେ ସଂଗଠନକୁ ସୁଦୃଢ଼ କରିପାରିଛନ୍ତି। କାରଣ ଉପନିର୍ବାଚନ ସମୟରେ ଆମେ ଦେଖିଲୁ ବାଲେଶ୍ୱର ସଦର କଥା କହିବା, ଯେଉଁଠି କଂଗ୍ରେସ 19-20 ହଜାର ଭୋଟ ପାଇଥିଲା ସାଧାରଣ ନିର୍ବାଚନରେ। ପୂର୍ବରୁ ଏକ୍ସାମ୍ପଲ ଦେଉଥିଲେ ସତ୍ୟଜିତ, ଯେମିତି ଭାବରେ ବିଜେପିର ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା କେନ୍ଦ୍ର ଗୃହମନ୍ତ୍ରୀମାନେ, ଗୃହମନ୍ତ୍ରୀ ଆସୁଛନ୍ତି, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତର ରହୁଛି। ଅନ୍ୟପକ୍ଷରେ ବିଜେଡ଼ିର ମଧ୍ୟ ସାଂଗଠନିକ ସମ୍ପାଦକ କ୍ଷମା କରିବେ, ବିଜେଡ଼ିର ମଧ୍ୟ ସୁପ୍ରିମୋ ଯାଉଛନ୍ତି, କଂଗ୍ରେସର ମଧ୍ୟ ହେଭିୱେଟ୍ ଯାଇକି ଗ୍ରାଉଣ୍ଡରେ ପ୍ରଚାର କରୁଛନ୍ତି, ଏ ପ୍ରଚାରର ଇମ୍ପାକ୍ଟ କ'ଣ କେମିତି ରହିବ? ଦେଖନ୍ତୁ, ପ୍ରଚାର କଥା ଯଦି ଦେଖିବା, ଯଦି କୌଣସି ଦଳର ଯେଉଁ ପ୍ରମୁଖ ନେତା ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଆସିନଥାନ୍ତେ, ହୁଏତ ସେ ପ୍ରାର୍ଥୀଙ୍କର ଯେଉଁ କେତେ ପ୍ରଭାବ ରହୁଛି ତା ଉପରେ ଏଫେକ୍ଟ ହୋଇଥାନ୍ତା। କାରଣ ଗତ 2019 ନିର୍ବାଚନରେ ମଧ୍ୟ ରାହୁଲ ଗାନ୍ଧୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ। ଏ ଦୃଷ୍ଟିରୁ ଯଦି ଚଳିତ ନିର୍ବାଚନରେ ଏ 3 ଦଳ ଭିତରେ ଯଦି ଯେଉଁ ପ୍ରମୁଖ ନେତା ରହିଛନ୍ତି, ଯଦି ତାଙ୍କ ଭିତରୁ କେହି ବି ନ ଆସିଥାନ୍ତେ, ସେ ନେତାଙ୍କ ପାଇଁ ଗୋଟେ ନେଗେଟିଭ୍ ହୋଇଥାନ୍ତା ବା ଗୋଟେ ଏଭଳି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଜୌଣସି ଯଦି ପ୍ରଧାନମନ୍ତ୍ରୀ ଆସୁନାହାନ୍ତି ବା ରାହୁଲ ଗାନ୍ଧୀ ଆସୁନାହାନ୍ତି, ହୁଏତ ସେ ଦଳର ବା ସେ ଯେଉଁ ପ୍ରାର୍ଥୀଙ୍କ ପାଇଁ ସେତିକି ପ୍ରଭାବ ନାହିଁ, ଏଭଳି ଗୋଟେ ଭୋଟରମାନଙ୍କ ଭିତରେ ଗୋଟେ ଆଲୋଚନା ଦେଖିବାକୁ ମିଳିବ ସେ କଥା ନେଇକି ଆକଳନ, ଏବଂ ଏଥର ଭୋଟ ମାର୍ଜିନ୍ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ତା ଉପରେ ମଧ୍ୟ ନେଇକି ଚର୍ଚ୍ଚା, ଏବଂ ବାଲେଶ୍ୱର ଏଥର ଲୋକସଭା ଆସନ କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ଯାଉଛି ସେ କଥା ବି ସ୍ପଷ୍ଟ ବର୍ତ୍ତମାନଠୁ ହୋଇଗଲାଣି, ନିର୍ବାଚନୀ ମାହୋଲକୁ ଦେଖିଲେ ଜଣାପଡ଼ିଯାଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।